ନମସ୍କାର, ଅଲେଖ ମହିମା ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଆପଣମାନଙ୍କୁ ନଡ଼ିଆ ଗଛର ଉପକାରିତା ବା ଔଷଧୀୟ ଗୁଣ ସମ୍ବନ୍ଧରେ କହିବି। ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଉପରେ ଦବାଇ ଦିଅନ୍ତୁ, କାରଣ ଆମର ଯେଉଁ ନୂଆ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଭିଡ଼ିଓଟିକୁ ସେୟାର କରନ୍ତୁ, କାରଣ ସେମାନେ ମଧ୍ୟ ଏହି ବୃକ୍ଷର ଔଷଧୀୟ ଗୁଣ ବିଷୟରେ ଜାଣି ତାହାର ଫାଇଦା ନେଇପାରିବେ। ଏହି ବୃକ୍ଷକୁ ଉତ୍କଳରେ ବା ଓଡ଼ିଆ ଭାଷାରେ ନଡ଼ିଆ ବୋଲି କହନ୍ତି। ବୈଜ୍ଞାନିକ ବା ସାଇନ୍ସରେ ଭାଷାରେ ଏହାକୁ କୋକୋନଟ୍ ଟ୍ରି ବୋଲି କହିଥାନ୍ତି। ଏହି ଗଛକୁ ପ୍ରାୟ ସମସ୍ତେ ଜାଣିଛନ୍ତି ଏବଂ ଏହାର ମହାତ୍ମା ମଧ୍ୟ ଯଥେଷ୍ଟ ରହିଛି। ଏହାର ଫଳ ମଧୁର ରସ, ଶୁକ୍ରଜନନ, ମଧୁର ବିପାକ, ବଳବୀର୍ଯ୍ୟକାରକ, ଦାହ ଏବଂ ବାୟୁ, ଶ୍ଲେଷା ଓ କାଶ ରୋଗରେ ହିତକର। ପଇଡ଼ ଜଳ ଶୀତଳ, ଲଘୁ ପିପାସା ନାଶକ, ହୃଦୟଗ୍ରାହୀ, ପିଉଘ୍ନ, ଅଗ୍ନିଦୀପକ, ଦସ୍ତ ଶୋଧକ ଓ ମଧୁର ରସ। ନାଳି ନଡ଼ିଆ ରସ ଖାଇଲେ ରକ୍ତପିତ୍ତ, ଅଜୀର୍ଣ୍ଣ, ଅଗ୍ନିମାଦ୍ୟ, ଅନିଦ୍ରା ଓ ମୁଣ୍ଡବ୍ୟଥା ନିବାରିତ ହୁଏ। ଯେଉଁମାନଙ୍କର ରକ୍ତପିତ୍ତ ଅଧିକ ଥାଏ, ସେହିମାନଙ୍କ ପାଇଁ ପ୍ରତିଦିନ 10 ଗ୍ରାମ ନଡ଼ିଆ ରସ ସହିତ ଚିନି ଅଳ୍ପ ମିଶାଇ ଖାଲି ପେଟରେ ସକାଳୁ ଖାଇଲେ ରକ୍ତପିତ୍ତ ଶାନ୍ତ ହୋଇଥାଏ। କିନ୍ତୁ ଏହାକୁ ଅଧିକ ମାତ୍ରାରେ ସେବନ କଲେ ଜୀର୍ଣ୍ଣ ନ ହୋଇ ପେଟରେ ଅନିଷ୍ଟ କରିପାରେ। ଯେଉଁ ଭାଇମାନଙ୍କର ଧାତୁରେ ଶୁକ୍ରାଣୁ ଦୁର୍ବଳ ଏବଂ କମ୍ ଥାଆନ୍ତି, ସେହିମାନେ ପ୍ରତିଦିନ ଖାଦ୍ୟ ପଦାର୍ଥରେ 10 ଗ୍ରାମ ନଡ଼ିଆ ରସ ମିଶାଇ ଖାଇଲେ ସେମାନଙ୍କର ଶୁକ୍ରାଣୁ ସବଳ ହେବା ସହ ମଧ୍ୟ ବଢ଼ିଥାଏ। ଯେଉଁମାନଙ୍କର ଝାଡ଼ା ପରିଷ୍କାର ହେଉନାହିଁ, ସେହିମାନେ ଜଳଖିଆ ସହିତ ନଡ଼ିଆ ରସ ମିଶାଇ ଖାଇଲେ ସେମାନଙ୍କର ଝାଡ଼ା ପରିଷ୍କାର ହୁଏ। ଯେଉଁମାନେ ଦୁର୍ବଳ ବ୍ୟକ୍ତି, ସେହିମାନେ ପ୍ରତିଦିନ ଖାଇବା ସହିତ 50 ଗ୍ରାମ ନଡ଼ିଆ ରସ ମିଶାଇ ଖାଇଲେ ଅଳ୍ପ ଦିନ ମଧ୍ୟରେ ସବଳ ହୋଇଥାନ୍ତି। ଯେଉଁମାନଙ୍କର ବାୟୁ ବିକାର ହେଉଥାଏ, ସେଇମାନଙ୍କର ପଇଡ଼ ପାଣି ପିଇଲେ ବାୟୁ ବିକାର ଦୂର ହୋଇ ଝାଡ଼ା ପରିଷ୍କାର ହୋଇଥାଏ। ଯେଉଁମାନଙ୍କୁ ଜ୍ୱର ହୋଇଥାଏ, ସେଇମାନଙ୍କୁ ଶୋଷ ଲାଗିଲେ ସିଝା ପାଣି ବଦଳରେ ଯଦି ପଇଡ଼ ପାଣି ଦିଆଯାଏ, ତେବେ ବହୁତ ଉପକାର ହୋଇଥାଏ। ଏହାର ଅର୍ଥ ପଇଡ଼ ପାଣିରେ ପଟାସ ଅଧିକ ପରିମାଣରେ ଥାଏ। ଏହା ଶରୀର ମଧ୍ୟରେ ଶୀଘ୍ର ରିପେୟାରିଂର କାମ କରିଥାଏ। ଶାସ୍ତ୍ରୀୟ ମତ ଅନୁସାରେ ନଡ଼ିଆକୁ ଶ୍ରୀଫଳ ବୋଲି କୁହାଯାଏ। କୌଣସି ପୂଜା କରାଗଲେ ଭୋଗ ପାଇଁ ଏହାର ସ୍ଥାନ ପ୍ରଥମ ରହିଥାଏ। ଶାସ୍ତ୍ରୀୟ ପୂଜାରେ ପ୍ରଥମେ ପଇଡ଼ କଳସ ପାଇଁ ଆବଶ୍ୟକ ହୋଇଥାଏ। ଏହା ଶୁଭ ଓ ଅଶୁଭରେ ମଧ୍ୟ ବ୍ୟବହାର କରାଯାଇଥାଏ। ରହୁଛି, ନମସ୍କାର। ଗୁରୁ ବ୍ରହ୍ମ, ଅଲେଖ ମହିମା।